ପଢଉଛି ହେବେ। क्लिक करिबा अब जथा संभव आमे समस्ते धरिया पई एसो को चेष्टा करिबा। थैंक यू ऑल। बिफोर एग्जामिनेशन आई लाइक टू से समथिंग, गिव एनफ टाइम फॉर योर स्टडी एंड बिफोर एग्जामिनेशन सो व्हेन यू एंटर एग्जाम हॉल्स सो गो विथ पॉजिटिव एटीट्यूड्स, डोंट बी नर्वस। थैंक यू एवरीवन। एसो एस्पिरेंट मानको फर्स्ट ऑफ ऑल बानिक फैमिली तरफ रु ऑल द बेस्ट एंड गोटे छोटो मेसेज बानिक तरफ रु प्ले ଏବେ ବର୍ତ୍ତମାନ ମୁଁ ତୁମ ସହିତ କଥା ହେଉଛି ଆଣ୍ଡ ବର୍ମିଂହାମ୍ରେ ଆମର କମନୱେଲ୍ଥ ଗେମ୍ ଚାଲିଛି, ତା ପାଇଁ ତା ତରଫରୁ ଗୋଟେ ଛୋଟ ମେସେଜ୍ ଦେବି। ଯେଉଁମାନେ ବି ଆଥଲେଟିକ୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି, ଏଇ ବର୍ଷର ଆଚିଭମେଣ୍ଟ ମୋବାଇଲ୍ ଅଛି, ମସ୍ତ ଅଛି, ସେମାନେ ଏଇଥିପାଇଁ ପାର୍ଟିସିପେଟ୍ କରୁନାହାନ୍ତି ବୋଲେ କି ଠିକ୍ ଅଛି, ଏଇଟା ଆମେ ଅଲ୍ଟରନେଟିଭ୍ ହିସାବରେ ଦେଖିବା, ଚଏସ୍ ହିସାବରେ ଦେଖିବା ଆଣ୍ଡ ଏଇ ବର୍ଷ ଆମେ ପାର୍ଟିସିପେଟ୍ ଯଦି କରିବା ନେକ୍ସଟ ଇୟର୍ କାମର ହେଇଯିବ। ସେମାନେ ପିଲେ ଏଇଥିପାଇଁ ପାର୍ଟିସିପେଟ୍ କରୁନାହାନ୍ତି, କୋର୍ଟ ନା କୋର୍ଟ ଚାରି ବର୍ଷ ସେମାନେ ସଂଘର୍ଷ କରିକି ଆସୁଛନ୍ତି, ପୂର୍ବଥର କ୍ୱାଲିଫାଇ ହେଇପାରି ନଥିଲେ ବା ଫୋର୍ଥ ରାଉଣ୍ଡରେ କଟିଯାଇଥିଲେ ବା ସେମିଫାଇନାଲରେ କଟିଯାଇଥିଲେ, ଏଇଥର ସେମାନେ ସେମାନଙ୍କର ବେଷ୍ଟ ଦେଇକି ଯାଉଛନ୍ତି ବୋଲି। ସେଇଥିପାଇଁ ଆମେ ଅଲରେଡି ବର୍ତ୍ତମାନ ମୁଁ ତୁମ ସହିତ କଥା ହେଉଛି, 20 ପଦକ ଅଲରେଡି ଇଣ୍ଡିଆ ଜିତି ସାରିଲାଣି, ତମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଉଛ ଦିସ୍ ଇଜ୍ ୟୋର୍ ଲାଷ୍ଟ ଅଲଟରନେଟିଭ, ଏଇଟା ଭାବିକି ତମେ ଯାଅ, ଏଇଟା ତମେ ଭାବିକି ଯାଅନି କି ତମେ ବର୍ତ୍ତମାନ ଏକ୍ଜାମ୍ ଦେଇକି ଆସିବ ନେକ୍ସଟ ପୁଣି ବାହାର ଲାଗି ସବୁ ଦେଖିବା, ଦିସ୍ ଇଜ୍ ନଟ୍ ୟୋର୍ ଅଲଟରନେଟିଭ, ଦିସ୍ ଇଜ୍ ୟୋର୍ ଲାଷ୍ଟ ଚାନ୍ସ ବୋଲି। ଗିଭ୍ ୟୋର୍ ବେଷ୍ଟ, ଏବେ ଟାଇମ୍ ଅଛି, ଘରେ ବସିକି ଯେତିକି ଅଲରେଡି ତମେ ପଢ଼ିସାରିଛ, ମକ୍ ଟେଷ୍ଟ ଅଲରେଡି ତମେ ସମସ୍ତେ ଦେଉଛ ଆଣ୍ଡ ଯେଉଁମାନେ ବି କଣ୍ଟିନ୍ୟୁ କରୁଛ ସେମାନେ ଆହୁରି ମକ୍ ଟେଷ୍ଟ ଦିଅ, ପ୍ରାକ୍ଟିସ୍ କର, ରିଭିଜନ୍ କର, ପାଠ ପଢ଼ିବା ପାଇଁ ଆଉ ଟାଇମ୍ ନାହିଁ ପିଲେ। ଗିଭ୍ ୟୋର୍ ବେଷ୍ଟ, 24 ଆୱାର୍ସ ଯଦି ତମକୁ ପଢ଼ିବା ପାଇଁ ପଡ଼ୁଛି ତ ଦିଅ, ଏମିତି ନ ହଉ ପିଲେ କି 21 ତାରିଖ ଏକ୍ଜାମ୍ ଶେଷ ହେଲା ପରେ ସନ୍ଧ୍ୟାବେଳେ ତମେ ଏହା ବସିକି ଭାବିବ କି କାଳେ ମୁଁ ଯଦି ଏ ଟପିକ୍ଟା ଆଜି ପଢ଼ିକି ଯାଇଥାନ୍ତି ଦେନ୍ ମୋର ଏକ୍ଜାମ୍ ଭଲ ହେଇଥାନ୍ତା। ସୋ ଆଉ ଟାଇମ୍ ନାହିଁ ପିଲେ ଏଇ ଜିନିଷ ଭାବିବା ପାଇଁ, 22 ତାରିଖ ଦିନ ତମର ରିଗ୍ରେଟ୍ କିଛି ରହିବାକୁ ହବନି ପିଲେ। ସୋ 21 ତାରିଖ ସୁଦ୍ଧା ତମକୁ ଯାହା କରିବାର ଅଛି କମ୍ପ୍ଲିଟ୍ କର, 20 ତାରିଖ ରାତିରେ ଯେତେବେଳେ ଶୋଇବ ସକାଳୁ ଯେତେବେଳେ 21 ତାରିଖରେ ଉଠିକି ଆସିବ ଏକ୍ଜାମ୍ ହଲ୍ରେ ନିଜର ବେଷ୍ଟ ଦେଇକି ଆସ, ଯେତେବେଳେ ଫେରିବ ସବୁ ଜିନିଷ ଭୁଲି ଯାଅ, କାହା ସହିତ କିଛି କଥା ହେବା ଦରକାର ନାହିଁ, ଭଲ ହେଇଛି ଖରାପ ହେଇଛି, ଏଇ ସିଫ୍ଟିଂଟା ଖରାପ ହେଲା, ଏଇ ସିଫ୍ଟିଂଟା ଭଲ ହେଲା, ୱେଟ୍ ଫର୍ ଦ ରିଜଲ୍ଟ, କାରଣ ତମେ ଅଲରେଡି ଜାଣିସାରିଥିବ କି ତମେ ଏଇ ବର୍ଷ କ୍ୱାଲିଫାଇ କରିବ କି ନାହିଁ। ଏକ୍ଜାମ୍ ବର୍ତ୍ତମାନ ଏସର ଯେଉଁ ଏକ୍ଜାମ୍ ଅଛି ବହୁତ ହି କମ୍ ଦିନ ଅଛି ଆମ ପାଖରେ, ଠିକ୍ ଅଛି, ତ ଏଇ ଟାଇମ୍ରେ ମୁଁ କିଛି ତମକୁ ମୋଟିଭେସନାଲ ୱାର୍ଡ କିଛି କହିବା ପାଇଁ ବି ଚାହିଁନି, କାହିଁକିନା ନିଜର ମୋଟିଭେସନାଲ ଆମେ ନିଜେ, ଠିକ୍ ଅଛି, ଖାଲି ଏତିକି ମନେ ରଖ ଯାହା ହଉଛି ସେ ଭଲ ହଉଛି ଆଉ ଆଗକୁ ଯାହା ହବ ବି ସେ ଆମ ସହିତ ଭଲ ହିଁ ହବ, ବାସ୍ ଏଇ ଜିନିଷ ମାଇଣ୍ଡରେ ରଖି ଟୋଟାଲି ହେକ୍ଟିକ୍ ହୁଅନି ଯେ କମ୍ ଟାଇମ୍ ଅଛି କ'ଣ ପଢ଼ିବ କ'ଣ ନାହିଁ, ଯାହା ବି ପଢ଼ିବାର ଅଛି ଆମେ ଅଲରେଡି ପଢ଼ିସାରିଲେଣି ଆଉ ଇଏ 15 ଦିନ ୟା ଫେର୍ 10 ଦିନ ୟା ଫେର୍ କିଛି ବି ଦିନ ଅଛି, ସେ ଏତିକି ଦିନ ଭିତରେ ଆମେ ଆମର ବେଷ୍ଟ ଦେବା ତାକି ଏକ୍ଜାମ୍ ଆମ ପାଇଁ ଲାଷ୍ଟ ଏକ୍ଜାମ୍ ହବ, ଆଉ 21 ତାରିଖ ଦିନ ଏକ୍ଜାମ୍ ଆମେ ଏମିତି ଦେବା ଯେମିତି ଯେ ରେଜଲ୍ଟ ସକ୍ସେସ୍ ସହିତ ଆମେ ବାହାରକୁ ବାହାରିବା, ଠିକ୍ ଅଛି। ମୋ ତରଫରୁ ବାସ୍ ଏତିକି ୱିଶ୍ ତମମାନଙ୍କ ପାଇଁ ଯେ ଏକ୍ଜାମ୍ ଯେଉଁମାନେ ବି ଦେବା ପାଇଁ ଯାଉଛ ସେମାନେ ନିଜର ବେଷ୍ଟ ଦେଇକରି ଆସ। ଏକ୍ଜାମ୍ ତ ପାଖେଇ ଆସିଲାଣି 21 ଅଗଷ୍ଟ, ସୋ ଫର୍ ଦ୍ୟାଟ୍ ନିଜକୁ ଫୋକସ୍ କରନ୍ତୁ ଆଣ୍ଡ ହିଟ୍ ଦ୍ୟାଟ୍ ଟାର୍ଗେଟ୍, ବେଷ୍ଟ ୱିଶେସ୍ ଫ୍ରମ୍ ମାଇ ସାଇଡ୍, ଅଲ୍ ଦ୍ୟା ବେଷ୍ଟ। ନା ପୁଛୋ କି ମେରି ମଞ୍ଜିଲ କହାଁ ହେ, ଅଭି ତୋ ମୈନେ ସିର୍ଫ ସଫର କା ଇରାଦା ତୟ କିୟା ହେ, ନା ହାରୁଙ୍ଗା ହୌସଲା ଉମ୍ର ଭର, ୟେ ମୈନେ କିସି ଔର ସେ ନହିଁ ଖୁଦ ସେ ବାଦା କିୟା ହେ। गुड मॉर्निंग ऑल ऑफ यू, आप सभी को मेरे तरफ से बहुत बहुत शुभकामनाएं फॉर एसओ एग्जाम के लिए और आप लोगों को इस एग्जाम के लिए एक बहुत ही अच्छे प्रिपरेशन और एक कॉन्फिडेंस के साथ एग्जाम में जाना है और कोई भी निगेटिविटी अपने अंदर नहीं लेके जाना है कि मेरे साथ कुछ भी प्रॉब्लम्स हो सकती है, 100% कॉन्फिडेंस लेके रखना है और आपको एग्जाम के लिए जो भी चीजें आप अभी तक पढ़े हो आप उसे दोबारा बार बार प्रैक्टिस करें, क्योंकि कुछ भी नई चीजें इन दिनों बचे हुए दिनों में आप नहीं पढ़ने की कोशिश करें, जितने भी आपके प्रीवियस चीजें पढ़ी हुई है आप उसे दोबारा अगैन एंड अगैन रिपीट करें और वही आपको इस एग्जाम में आपका रिजल्ट दिलाएगा। बेस्ट ऑफ लक गाइज, थैंक यू सो मच। सो वी ऑलवेज फील दैट एग्जाम इज most difficult part of life, but it is reverse. Life is most difficult exam. Some persons fails because they try to copy the others. Even though they are knowing that everyone has different set of papers, so don't copy to others. At the last moment of exam, give a colorful touch and give the exam. Okay, thank you all of you and best of luck. Dear students, it's your time, only your time. When you can, when you will, obviously you must. That is my advice, my dear students. Just believe in yourself. You have it in you. You can do it. Thank you.